ମିର୍ଗୀବାତ, ବାରମ୍ବାର ମୂର୍ଚ୍ଛା ହେବା, ଏପିଲେପ୍ସି, ଫିଟ୍ସ ଏସବୁ ଗୋଟିଏ ରୋଗ। ଏଥିରେ ହାତ ଗୋଡ଼ ଖାଞ୍ଚିବା, ହାତ ମୁଠା କରି ରଖିବା, ଦାନ୍ତ କପଟି ପଡ଼ିଯିବା, ଆଖି ତରାଟି ଚାହିଁବା, ଏସବୁ ଲକ୍ଷଣ ଦେଖାଯାଉଥିଲେ ଏହା ଏପିଲେପ୍ସିର ମୁଖ୍ୟ ଲକ୍ଷଣ। ଏପିଲେପ୍ସି ଯେଉଁ ବ୍ୟକ୍ତିକି ହୋଇଥାଏ, ତାର ଜୀବନର ସବୁ କାର୍ଯ୍ୟ ଗୁଡ଼ିକ ଠିକ୍ ଭାବେ ସେ କରିପାରିନଥାଏ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ପାଠ ପଢ଼ି ପାରନ୍ତି ନାହିଁ ଏବଂ ଯେଉଁ ମା ଭଉଣୀମାନେ ରୋଷେଇ କରୁଥାନ୍ତି, ରୋଷେଇ କରିବା ଟାଇମ୍ରେ ମଧ୍ୟ ଏପିଲେପ୍ସି ବାହାରିପାରେ। ଯିଏ ଭାଇ ବାଇକ୍ ଚଲାଉଛନ୍ତି, ବାଇକ୍ ଚଲାଇବା ଟାଇମ୍ରେ ମଧ୍ୟ ଏପିଲେପ୍ସି ହୋଇପାରେ। ଏପିଲେପ୍ସି ବା ମିର୍ଗୀବାତ କେତେବେଳେ ବାହାରିବ, କାହାକୁ ଜଣା ନାହିଁ। କିଏ କେତେବେଳେ ଯଦି ପୋଖରୀରେ, ଗଡ଼ିଆରେ ଗାଧୋଉଥିବ, ତେବେ ସେତେବେଳେ ଯଦି ଏପିଲେପ୍ସି ବାହାରିଥାଏ, କେହି ନଥିଲେ ତାର ମୃତ୍ୟୁ ସୁନିଶ୍ଚିତ। ତେଣୁ ଏପିଲେପ୍ସି ଗୋଟିଏ ମାରାତ୍ମକ ରୋଗ। ଏହାକୁ ଅବହେଳା କରନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶରେ ନିୟମିତ ଔଷଧ ଖାଆନ୍ତୁ। ଏଥିରେ ହୋମିଓପାଥିରେ ବହୁତ ସହଜ ଆଉ ସରଳ ଚିକିତ୍ସା ଅଛି। ଏହା କିଛି ମାସ ମେଡ଼ିସିନ ଚାଲୁ ରଖିଲେ ଆମେ ସମ୍ପୂର୍ଣ୍ଣ ଏପିଲେପ୍ସି ରୋଗରୁ ସୁସ୍ଥ ହୋଇପାରିବା। ହଁ, ନାଳ ପାଖର ହାତ ଗୋଡ଼କୁ ଯେତେବେଳେ ମୁଠା କରିଦିଏ, ହୁଁ ହୁଁ ଦାନ୍ତ କବାଟ ବି ପକେଇ ଦିଏ। ଏରା ଜିଭଟା କାମୁଡ଼ି ଦେଇଛି। ଦାନ୍ତ କବାଟ। ଏର କେତେ ବର୍ଷ ହେଇଗଲାଣି ନାଇଁ? ହେଇଗଲାଣି। 5 ବର୍ଷ ନା? ହୁଁ। 3 ବର୍ଷ? ହୁଁ। 5 ବର୍ଷ ଖଣ୍ଡେ ହେଇଗଲାଣି। ସେତେବେଳେ ଏଇରକମ ବାହାରୁଥିଲା ନା? ନା। ନା, କମ ସେତେବେଳେ ବାହାରୁଥିଲା? କମ ବାହାରୁଥିଲା। ମାସକୁ ଥରେ, 2 ମାସକୁ ଥରେ ଏରକମ ବାହାରୁଥିଲା। ଯେ କେତେ ସମୟ ରହିବ ସେଟା? ସେ 5 ମିନିଟ୍ 2 ମିନିଟ୍ ଛାଡ଼ିଯାଏ। ଛାଡ଼ିଯାଏ। ଆଉ ଦିନର ବେଶୀ ହୁଏ ନା ରାତିର ବେଶୀ ହୁଏ ଏଟା? ସେ ଠିକ ନାହିଁ। ଦିନରେ କେତେବେଳେ ବାହାରି ପଡେ, ରାତିରେ ବି କେତେବେଳେ ବାହାରି ପଡେ। ଖାଇତେ ଖାଇତେ ବି ବାହାରି ପଡିବ, ବସିତେ ବସିତେ ବାହାରି ପଡିବ। ସେଟା ଠିକ ନାହିଁ। ଦିନ, ରାତି, ସଞ୍ଜ କିଛି ଟାଇମ ନାହିଁ ତାର। ଯେତେବେଳେ ପାରିବ ସେତେବେଳେ ବାହାରି ପଡିବ। ଠିକ। ପୂର୍ଣ୍ଣମୀ ଅମାବାସ୍ୟାର ସେ ନେଇ ବାହାରିବ। ଏକାଦଶୀ ନେଇ। ତମର ଗାଁ କିସ? ଭୀମପୁର। ଏପିଲେପ୍ସି ହେବାର ମୁଖ୍ୟ କାରଣ ଜନ୍ମ ସମୟରେ ପିଲା କମ୍ ଅକ୍ସିଜେନ୍ ପାଇବା, ଜନ୍ମର ସମୟ ପୂର୍ବରୁ ପିଲା ଜନ୍ମ ହେବା, ମୁଣ୍ଡରେ ଗଭୀର ଆଘାତ ଲାଗିବା, ଅତ୍ୟଧିକ ମଦ୍ୟପାନ, ମସ୍ତିଷ୍କରେ ଟ୍ୟୁମର ହେବା, କମ୍ ନିଦ୍ରା, ଅତ୍ୟଧିକ ଚିନ୍ତା, ଅତ୍ୟଧିକ ବ୍ରେନ୍ରେ ପ୍ରେସର, ଏସବୁ ଏପିଲେପ୍ସି ପାଇଁ 50% ଦାୟୀ। ଆଉ 50% କାରଣ ଏପର୍ଯ୍ୟନ୍ତ ଏପିଲେପ୍ସିରେ ଜଣାପଡ଼ିନାହିଁ। ତେଣୁ ଆପଣମାନେ ନିୟମିତ ହୋମିଓପାଥି ଔଷଧ ଖାଆନ୍ତୁ। କିଛି ମାସ ମଧ୍ୟରେ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନିଜ ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ ସୁଚାରୁ ରୂପେ ତୁଲାଇ ପାରିବେ ଏବଂ ଜୀବନ ଆପଣଙ୍କର ସୁଖମୟ ହେବ। ଆପଣ ସମ୍ପୂର୍ଣ୍ଣ ଏପିଲେପ୍ସିରୁ ସୁସ୍ଥ ହୋଇପାରିବେ।